Hello guys, welcome to my channel. ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆମେ ଆଜି ଯାଉଛୁ ଓଡ଼ିଆ ମୁଭି ବରବଧୂ ଦେଖିବା ପାଇଁ। ଆମେ ଆଜି ରୁମ୍ରୁ ବାହାରୁଛୁ। ଦେଖ, ଆମେ ଦୁଇ ଜଣ ଯାଉଛୁ, ଆମ ସାଙ୍ଗ ଆସୁଛନ୍ତି ସେପଟୁ। ତ ଆମେ ସମସ୍ତେ ଯିବୁ। ଆପଣମାନେ ଆସନ୍ତୁ ଆମ ସାଙ୍ଗେ, ଆମେ ବି ଦେଖେଇବୁ ଆପଣମାନଙ୍କୁ କେମିତି ମୁଭି। ଲାଗୁଛି, ଆମେ ଯୋଉ ଯିବୁ, ଇଣ୍ଟରେଷ୍ଟିଂ ଲାଗିବ ଦେଖିବାକୁ ଆପଣଙ୍କୁ ବି। କେମିତି ଆମେ ଯାଉଛୁ, କୋଉଠି ମୁଭି ହଲ୍ କୋଉଠି ଏଠି ବାଙ୍ଗାଲୋରରେ। ମୁଁ କେବେ ତ ଯାଇନି, ଏଇଟା ଫାର୍ଷ୍ଟ ଟାଇମ୍ ଆଙ୍କ ସହିତ ଯାଉଛି। ଆସନ୍ତୁ ଦେଖିବା। ତ ଯିବା ମୁଭି ଦେଖିବା। ଆମେ ବାହାରିଲୁ ଏବେ। ହେଇଗଲା ପାଞ୍ଚ ରୁମ୍। ଆମେ ଫାଇନାଲି ଏଣ୍ଟ୍ରି କରୁଛୁ ଏଣ୍ଟ୍ରି ଗେଟ୍ରେ। ଏଇଟା ଦେଖନ୍ତୁ, ମାରାଥଲି ମଲ୍ଟିପ୍ଲେକ୍ସର ଇନୋଭେଟିଭ୍ ମଲ୍। ଇନୋଭେଟିଭ୍ ମଲ୍ର ଇଏ ଫ୍ରଣ୍ଟଟା। ଇଏ ଫ୍ରଣ୍ଟରେ ଆମେ ଏଣ୍ଟ୍ରି କରୁଛୁ। ବରବଧୂର ବ୍ୟାନର ଲାଗିନି, କିନ୍ତୁ ପ୍ରଭାସର ଗୋଟେ 9 ଜାନୁଆରୀରେ ରିଲିଜ୍ ଯେଉଁଟା ହେଇଥିଲା, ସେଇଟା ବ୍ୟାନର ଲାଗିଛି। ତ ଏଇଟା ହେଉଛି ଇନୋଭେଟିଭ୍ ମଲ୍ଟିପ୍ଲେକ୍ସର ଏଣ୍ଟ୍ରିଟା। ଏଠି ରାଇଟ୍ ସାଇଡ଼୍ରେ ଟିକେଟ୍ ନିଅନ୍ତି। ଏଇଟା ଏଣ୍ଟ୍ରିରେ ଆପଣ ଫଟୋ ଫଟୋ ଉଠେଇ ପାରିବେ। ଯେଉଁମାନେ ବି ବାଙ୍ଗାଲୋର ରହୁଛନ୍ତି, ସେମାନେ ଜାଣିଛନ୍ତି, ଅଲରେଡ଼ି ବହୁତ ଆସିଛନ୍ତି। ତ ଏଠି ଫଟୋ ଫଟୋ ଆମେ ବହୁତ ଉଠେଇଛୁ ଆଗରୁ, ମୁଁ ବହୁତ ଫଟୋ ପୋଷ୍ଟ କରିଛି ଏଇଟା। ତ ଏଇଟା ଏଣ୍ଟ୍ରିରେ ଆମେ ଗଲୁ। ଏଇଟା ଏଣ୍ଟ୍ରିରେ ବର୍ତ୍ତମାନ ଆମେ ଟିକେଟ୍ ଅଲରେଡ଼ି କରିଦେଇଛୁ, ଖାଲି ଜଷ୍ଟ ଟିକେଟ୍ ଦେଖେଇକିରି ଏଇଟା ଭିତରକୁ ଯାଉଛୁ। ଏଇଟା ଆମର ଉପର ଫାଷ୍ଟ ଫ୍ଲୋରରେ ଥିଲା। ତ ଏଇଟା ଆମର ଫାଇଭ୍ ସ୍କ୍ରିନ୍, ସିକ୍ସ ସ୍କ୍ରିନ୍ରେ ଥିଲା। ଏଇଟା ଆମେ ଜଷ୍ଟ ଭିତରକୁ ଗଲା ପରେ ଏଇଟା ଦେଖନ୍ତୁ ଭିତରଟା। ଏଇଟା ଏପଟ ସାଇଡ଼୍ରେ ରେଷ୍ଟରୁମ୍ ଅଛି, ଏପଟେ ଏଣ୍ଟ୍ରି ବି ଅଛି। ସ୍କ୍ରିନ୍ ଫାଇଭ୍, ମାନେ 1ରୁ 5, 6 ଯାଏ ଅଛି। ଏଇଟା ଦେଖ, ଆମେ ଗଲୁ ଭିତରକୁ। ଆମେ ଭିତରକୁ ଗଲା ପରେ ଏବେ ଏଣ୍ଟ୍ରି କରିବୁ। ଭିତରକୁ ଯାଇକିରି ଆମେ ଦେଖିବୁ କେଉଁଠି କେଉଁଠି ଆମର ଅଛି। ଏଇଟା ଦେଖ, ଏଇଟା ମୁଭି ଭିତରଟା, ଏଇଟା ଥିଏଟର ଭିତରଟା। ଏଠି ଓଡ଼ିଆ ଯେଉଁ ମୁଭିଟା ଚାଲିବ, ଏଇଠି ହିଁ ଚାଲିବ। ଆମେ ଏଇଟା ଚାଲିଲା ପରେ ଆମେ ଦେଖିବୁ ଷ୍ଟାର୍ଟ ହେବା ଆଉ ଟିକେ ପରେ। ଆମେ ଜଷ୍ଟ ଟିକେ ପୂର୍ବରୁ ପଳେଇ ଆସିଲୁ। ଏଠି ଲୋକମାନେ ବସିଯାଇଛନ୍ତି। ଏଠି ଲୋକ ଦେଖ, ଏଠି ପୁରା ଫୁଲ୍ ଓଡ଼ିଆ ଲୋକ ସବୁ ପୁରା। ଫାଇନାଲି ଆମର ମୁଭି ସରିଗଲା। ଆମେ ବର୍ତ୍ତମାନ ଏବେ ଯାଉଛୁ। ବହୁତ ଆମେ ଏନ୍ଜୟ କଲୁ ଓଡ଼ିଆ ମୁଭି ଦେଖିକିରି ବରବଧୂ। ତ ଶିବାନୀ ଆଉ ଶୈଳେନ୍ଦ୍ର ଯେଉଁ ଆକ୍ଟିଂ କରୁଛନ୍ତି, ବହୁତ ବଢ଼ିଆ। ତ ଆପଣମାନେ ଦେଖନ୍ତୁ, ସୂର୍ଯ୍ୟମୟୀ ଯେଉଁ ଭଉଣୀର ଆକ୍ଟିଂ କରୁଛନ୍ତି, ବହୁତ ବଢ଼ିଆ ବି ଅଛନ୍ତି। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ଆମେ ବର୍ତ୍ତମାନ ଫାଇନାଲି ଆମେ ଯାଉଛୁ। ଏଇଟା ଆମର ଏକ୍ଜିଟ୍ ଗେଟ୍ଟା। ତ ଆମେ ଫାଇନାଲି ଏବେ ଯାଉଛୁ। ଆପଣମାନେ ଦେଖନ୍ତୁ, ଆପଣମାନେ ବରବଧୂ ଯିଏ ବି ଇଣ୍ଟରେଷ୍ଟ ଅଛନ୍ତି, ଆସିକି ଦେଖନ୍ତୁ। ଏଇଟା ଦେଖ, ବରବଧୂ ଆମେ ଦେଖିକିରି ଏବେ ଆସିଲୁ। ମୁଭିଟା ବହୁତ ବଢ଼ିଆ ହେଇଛି। ଆପଣମାନେ ଆସନ୍ତୁ, ମୁଭିଟା ଦେଖନ୍ତୁ। ଏଇଟା ଦେଖନ୍ତୁ, ପୁରା ହଲ୍ଟା ପ୍ରଭାସର ଏଠି ପଡ଼ିଛି। ଏଇଟା ପୁରା ହଲ୍ ଆମେ ବୁଲେଇକି ଦେଖାଉଛୁ। କିନ୍ତୁ ଆମେ ଦେଖିଲୁ ବରବଧୂ, ବଢିଆ ଲାଗୁଛି ଓଡ଼ିଆ ମୁଭି। ଓଡ଼ିଆ ମୁଭି ଆମେ ଭାବୁଥିଲୁ ଭଲ ହେଇନଥିବ, କିନ୍ତୁ ବରବଧୂଟା ବଢ଼ିଆ ହେଇଛି। ଯେଉଁମାନେ ବାଙ୍ଗାଲୋର ରହୁଛନ୍ତି, ଆପଣମାନେ ଆସନ୍ତୁ, ବରବଧୂ ଦେଖନ୍ତୁ। ବରବଧୂଟା ବହୁତ ବଢ଼ିଆ ହେଇଛି। ଆସିକି ଦେଖିଲେ ଆପଣ ମଜା ଲାଗିବ, ବୋରିଂ ବି ଲାଗିବ ନା। ଆମେ ଭାବୁଥିଲୁ ବୋରିଂ ଲାଗିବ, କିନ୍ତୁ ଓଡ଼ିଆ ମୁଭିଟା ବହୁତ ବଢ଼ିଆ ହେଇଛି। ହଁ, ବଢିଆ ଲାଗିଲା। ଏଇଟା ହଲ୍ଟା ଦେଖନ୍ତୁ। ଆଜି ଯୋଉ ବରବଧୂ ମୁଭିଟା ଦେଖିଲ, ତମକୁ କେମିତି ଲାଗିଲା? ତ ବରବଧୂ ଯେଉଁ ମୁଭିଟା ହେଇଛି, ତ ବହୁତ ବଢ଼ିଆ ହେଇଛି। ତ ମୋ ସାଙ୍ଗ ଯେତେବେଳେ ମୋତେ କହିଲା କି ଗୋଟେ ଓଡ଼ିଆ ମୁଭି ପଡ଼ିଛି, ଗୋଟେ ଟିକେଟ୍ କରୁଛି, ଯିବା ଦେଖିବାକୁ, ମୁଁ ଆକ୍ଚୁଆଲି ଟ୍ରେଲର୍ ଦେଖିନଥିଲି। ତ ଯେତେବେଳେ ମୁଭିଟା ମୁଁ ଦେଖିଲି, ମୁଭିଟା ବହୁତ ବଢ଼ିଆ ହେଇଛି। କାରଣ ଓଡ଼ିଆ ମୁଭି ଗୋଟେ ବାଙ୍ଗାଲୋରରେ, ବାଙ୍ଗାଲୋର ହଲ୍ରେ ଓଡ଼ିଆ ମୁଭି ଆକ୍ଚୁଆଲି ବହୁତ ଲୋକ ଦେଖୁନଥିଲେ ଆଗରୁ। ଏବେ ଯେହେତୁ ଗୋଟେ ଏବେ ଓଡ଼ିଆ ବହୁତ ଲୋକ ଥିଲେ ହଲରେ। ଆମେ ଆଜି ଦେଖିଲୁ, ଲେଟ୍ ନାଇଟ୍ରେ ଦେଖିଲୁ। 9:30ରୁ 12, 12:30, 12ଟା ହେଇଯିବ। ହଁ, 12:30 ଆସୁ ଆସୁ ବା 12:30 ହେଇଗଲା। କିନ୍ତୁ ବହୁତ ଲୋକ ବି ଥିଲେ ଆଉ ମୁଭିଟା ବି ଭଲ ଲାଗିଲା। ଇଣ୍ଟରେଷ୍ଟିଂ କମେଡ଼ି, ମାନେ ଇମୋସନ୍ ସବୁ ଅଛି ସେଥିରେ, ରୋମାଣ୍ଟିକ୍ ସବୁ ଅଛି। ବଢ଼ିଆ ଲାଗିଲା, ମୋତେ ତ ବଢ଼ିଆ ଲାଗିଲା। ତ ମୁଭିଟା ଆକ୍ଚୁଆଲି ଦେଖିବାକୁ ଗଲେ ବହୁତ ଭଲ ହେଇଛି ମୁଭି। ତ ଓଡ଼ିଆର ଆକ୍ଟର ଯେଉଁ ଶିବାନୀ ଆମର ହିରୋଇନ୍ ଅଛନ୍ତି, ତାପରେ ଶୈଳେନ୍ଦ୍ର ଆମର ଯିଏ ଡ୍ୟାନ୍ସ କରନ୍ତି, ସିଏ ଅଛନ୍ତି ହିରୋ। ଆଉ ଭଲ ହେଇଛି ଆକ୍ଟିଂ ବି। ସେ ଯେଉଁମାନେ ବି ଭଲ ଭଲ ବି ଭିଡ଼ିଓ ବନା ହେଇଛି। ସୂର୍ଯ୍ୟମୟୀ ବି ଭଲ କରିଛି। ସୂର୍ଯ୍ୟମୟୀ ବି ଭଉଣୀ ରୋଲ୍ କରିଛି, ବହୁତ ଭଲ ବି କରିଛି। ଅଙ୍ଗନବାଡ଼ି ଦିଦି ହେଇଛି। ସବୁଠୁ ସୂର୍ଯ୍ୟମୟୀ ରୋଲଟା ମୋତେ ବଢ଼ିଆ ଲାଗିଲା। ଆଉ ମୁଭି ଦେଖିବାକୁ ଗଲେ ଓଡ଼ିଆ ମୁଭି ଗୋଟେ ବାଙ୍ଗାଲୋରରେ ପଡ଼ିଆ, ଆଉ ବାଙ୍ଗାଲୋରରେ ଦମନ ପରଠାରୁ ବହୁତ ମୁଭି ଏବେ ଯାହା ଯେଉଁ ବି ମୁଭି ବାହାରୁଛି, ରିଲିଜ୍ ହେଉଛି, ତ ବାଙ୍ଗାଲୋରରେ ପଡ଼ୁଛି। ବାଙ୍ଗାଲୋରରେ ଓଡ଼ିଆ ପିଲା ବି ବହୁତ ଅଛନ୍ତି। ଓଡ଼ିଆ ପିଲା ଯେଉଁମାନେ ଯାଉଛନ୍ତି ମୁଭି ଦେଖିବାକୁ, ଭଲ ରେଟିଂ ବି ଦେଉଛନ୍ତି କି ମୁଭିଟା ଭଲ ହେଇଛି। ଓଡ଼ିଆ ମୁଭି ଆଗରୁ ଯେଉଁ ବି ପୁରୁଣା କାଳିଆ ମୁଭି ଆମେ ଦେଖୁଥିଲୁ, 10-15 ବର୍ଷ ଆମେ ତ ଛୋଟ ଛୁଆ ଥିଲୁ, ସେତେବେଳେ ମୁଭି ବି ଭଲ ହେଉଥିଲା। ଆଉ ଆମେ ଯାଇକିରି ଆମର ଘରେ ଲାଇନ୍ ନଥିବ, ଆମେ ଯାଇ କାହା ଘରେ ଠିଆ ହେଇ ମୁଭି ଦେଖିବା, ସେତେବେଳେ ଯେଉଁ ମଜା, ଏବେ ସେଇ ମଜା ନାହିଁ। ଫିର୍ ବି ଓଡ଼ିଆ ମୁଭି ଗୋଟେ ବାଙ୍ଗାଲୋର ହଲ୍ରେ ଦେଖିବାକୁ ବହୁତ ମଜା ଲାଗିଲା। ତ ଆପଣମାନେ ଯାଆନ୍ତୁ, ଯେଉଁମାନେ ବି ଓଡ଼ିଆ ଲୋକ ଅଛନ୍ତି ବାଙ୍ଗାଲୋରରେ। ଓଡ଼ିଆ ମୁଭିକି ଭଲ ପାଆନ୍ତି, ଓଡ଼ିଆ ଲୋକ ଓଡ଼ିଆ ମୁଭିଟିଏ ଦେଖିଲେ ଭଲ ଲାଗିବ। ମୁଭିଟା ବି ଭଲ ଚାଲିବ, ମୁଭିଟା ବି ଭଲ ହେଇଛି, ବୋରିଂ ଲାଗିବନି। ଆଉ ମୁଭିଟା ଆମେ ବି ଯେଉଁ ଦେଖିଲୁ, ମାନେ ଆପଣ ଯିବେ ଗୋଟେ ମୁଭିଟା ଦେଖିବେ ତ ସେଇଭଳିଆ ଆପଣଙ୍କୁ ଲାଗିବ କି ହଁ, ମୁଭିଟା ଗୋଟେ ହେଇଛି ହେଲା ଭଳିଆ। ତ ଆପଣ ଯାଆନ୍ତୁ, ମୁଭି ଦେଖନ୍ତୁ। ଆପଣ ବି କ'ଣ ମୁଭିରୁ ଅନୁଭବ କଲେ ତା ଉପରେ ଆପଣମାନେ ଗୋଟେ କୁହନ୍ତୁ, ଆପଣ ବି ଯାହା ବି ଆପଣଙ୍କ ଫିଡ଼ବ୍ୟାକ୍ ଗୋଟେ ଦିଅନ୍ତୁ। ତ ଆମେ ବି ମୁଭି ଦେଖିକି ଏବେ ଜଷ୍ଟ ଆସିଛୁ, ସେଥିପାଇଁ ଆମେ ଗୋଟେ ଭିଡ଼ିଓ ବନେଇଥିଲୁ। ଯେତେବେଳେ ରୁମ୍ରୁ ବାହାରିଲୁ, ମୁଭି ହଲ୍ ଭିତରେ ହଉ, ଆସିକି ରୁମ୍ ବାହାରେ ହଉ, ତ ଆମେ ଫଟୋ ବି କିଛି ଉଠେଇଛୁ। ତ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ସେଇଟା ଦେଖେଇବି। ଭିଡ଼ିଓ ବି କିଛି ଛୋଟ ସର୍ଟ ସର୍ଟ ଭିଡ଼ିଓ କରିଛୁ, ତ ମୁଁ ସେଇଟା ଆପଣଙ୍କୁ ଦେଖେଇବି, ଆପଣମାନଙ୍କ ପାଇଁ ସେଇଟା ସର୍ଟରେ ବି ପକେଇବି। ତ ଆପଣ ଯାଆନ୍ତୁ, ମୁଭି ଦେଖନ୍ତୁ, ଭଲ ଲାଗିବ। ବରବଧୂ ଓଡ଼ିଆ ମୁଭି ତ। ଭ୍ୟାଲେଣ୍ଟାଇନ୍ସ ପାଇଁ ଭଲ ହେଇଛି। ଭାଲେଣ୍ଟାଇନ୍ ଡେରେ ରିଲିଜ ହେଇଥିଲା ନା? ହଁ, ତ ରିଲିଜ୍ ହେଇଥିଲା, ମୁଭିଟା ବି ଭଲ ହେଇଛି। ତ ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ଆପଣ ଯାଆନ୍ତୁ, ମୁଭିଟା ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଏତିକିରେ ରହୁଛି ତ ଆଜିର ବ୍ଲଗ୍ରେ। ତ ଆମେ ଏଇ ଗୋଟେ ଛୋଟ ବ୍ଲଗ୍ ଆଜି କରିଥିଲୁ, ମୁଭି ଦେଖିବାକୁ ଯାଉଥିଲୁ, ଗୋଟେ ଛୋଟ ବ୍ଲଗ୍ କରିଥିଲୁ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ଚ୍ୟାନେଲକୁ, ଆମକୁ ମୋଟିଭେଟ୍ ଲାଗିବ ଭିଡ଼ିଓ ବନେଇବା ପାଇଁ। ଆହୁରି ବନେଇବାକୁ ଆଗକୁ ଯାହା ସବୁ କରିବୁ ଭିଡ଼ିଓରେ ଦେଖେଇବୁ। ଏତିକିରେ ରହୁଛୁ।